ମନ୍ଦାର ଫୁଲର ବ୍ୟବହାର ଉଭୟ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ପାଇଁ କରାଯାଇଥାଏ। ଏହା ପୋଷକ ତତ୍ତ୍ୱରେ ଭରପୁର ଅଟେ। ମଧୁମେହ ରୋଗୀମାନଙ୍କର ଉପଚାର ପାଇଁ ମନ୍ଦାର ଫୁଲର ପ୍ରୟୋଗ ହୋଇଥାଏ। କେଶ ଝଡ଼ିବାଠୁ ନେଇ କେଶର ବିଭିନ୍ନ ଅସୁବିଧା ପାଇଁ ମନ୍ଦାର ଫୁଲ ପ୍ରୟୋଗ ହୋଇଥାଏ। ମନ୍ଦାର ଫୁଲରେ ଭିଟାମିନ୍ ଆଣ୍ଟି ଆକ୍ସିଡେଣ୍ଟ ରହିଛି। ପେଟର ବିଭିନ୍ନ ସମସ୍ୟା ଯେପରିକି ନାଳ ଅନ୍ତକୋଷରେ ଯନ୍ତ୍ରଣା ଓ ଗ୍ୟାସ ସମସ୍ୟା ପାଇଁ ମନ୍ଦାର ଫୁଲ ପ୍ରୟୋଗ ହୁଏ। ସେଥିପାଇଁ କିଛି ମନ୍ଦାର ଫୁଲକୁ ଉଷୁମ ପାଣିରେ ବତୁରାଇ ଏହାର ନାଳ ପ୍ରସ୍ତୁତ କରାଯାଏ। ଏହି ନାଳରେ ଗୋଟିଏ ଚାମଚ ଅଁଳା ଗୁଣ୍ଡ ମିଶାଇ ପିଇବା ଦ୍ୱାରା ପେଟଜନିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। କେଶରୁ ରୂପିର ସମସ୍ୟାକୁ ଦୂର କରିବା ପାଇଁ ମନ୍ଦାର ଫୁଲକୁ ବାଟି ସେଥିରେ ଏଲୋଭେରା ଜେଲ୍ ମିଶାଇ କେଶ ମୂଳରେ ଘଷିବା ଦ୍ୱାରା ରୂପି ସମସ୍ୟା ଦୂର ହୋଇଥାଏ। ତା ସହିତ ମନ୍ଦାର ଫୁଲ ମଧ୍ୟ କେଶ ଝଡ଼ିବା ଦୂରେଇଥାଏ। ଉଚ୍ଚ ରକ୍ତଚାପ ରୋଗୀମାନେ ରକ୍ତଚାପରୁ ଆରାମ ପାଇବା ପାଇଁ ମନ୍ଦାର ଫୁଲ ଜୁସ୍ ସେବନ କରନ୍ତି। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ କିଛି ମନ୍ଦାର ଫୁଲକୁ ନେଇ ପାଣିରେ ବତୁରାଇକି ରଖନ୍ତୁ। ଏହାପରେ କିଛି ସମୟ ଯିବା ପରେ ଏହାକୁ ଚକଟି ସେବନ କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ଥଣ୍ଡା କାଶ ସମୟରେ ମନ୍ଦାର ଫୁଲର ବ୍ୟବହାର କରାଯାଏ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି, ତେଣୁ ମନ୍ଦାର ଫୁଲରେ ପ୍ରସ୍ତୁତ ଚା ସେବନ କରି ଆରାମ ମିଳିଥାଏ। ସାରା ବିଶ୍ୱରେ କୋଲେଷ୍ଟ୍ରଲ ଏକ ସାଧାରଣ ସମସ୍ୟା। ମନ୍ଦାର ଫୁଲ ରସ ପ୍ରାକୃତିକ ଉପାୟରେ ଶରୀରରୁ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିଥାଏ। ଆମ ଦେଶରେ ଅଧିକାଂଶ ମହିଳା ଆଇରନ୍ ଓ ରକ୍ତହୀନତା କାରଣରୁ ଏନିମିଆରେ ପୀଡ଼ିତ ହୋଇଥାନ୍ତି। ମନ୍ଦାର ଫୁଲରେ ଅଧିକ ମାତ୍ରାରେ ଆଇରନ୍ ରହିଥିବା କାରଣରୁ ରକ୍ତହୀନତା ଅସୁବିଧାକୁ ଦୂରେଇଥାଏ। ତେଣୁ ଆପଣ ମନ୍ଦାର ଫୁଲ ରସ ସେବନ କରନ୍ତୁ।